ଦୁଃଖର କଥା ଯେ ଇସ୍କନ ଦ୍ୱାରା ଯେଉଁ ବିଶ୍ୱରେ ରଥଯାତ୍ରା ହେଇ ଚାଲିଲା ଭାରତ ବାହାରେ ଭାରତ ଭିତରେ ଆମର ଶ୍ରୀମନ୍ଦିର ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପରମ୍ପରା ସୁପ୍ରତିଷ୍ଠିତ ପରମ୍ପରା ତାର ଉଲ୍ଲଂଘନ ହେଲା ତେଣୁ ଆମର ବିଶ୍ୱାସ ଯେ ସେମାନେ ମାନିବେ ଯଦି ସେମାନେ ମାନିଯିବେ ସେଇଟା ହେଉଛି ସବୁଠୁ ସରଳ ଆଉ ସବୁଠୁ ଶୀଘ୍ର ସମାଧାନ ଧରନ୍ତୁ ଜିବିସି ମାନିଲେ ନାହିଁ ସେମାନେ କହିଲେ ନା ଆମର ତ ଗୁରୁ କହିଛନ୍ତି ଏମିତି କରିବାକୁ ଆମେ କରିବୁ ଆପଣଙ୍କର ଶାସ୍ତ୍ରରେ ଯାହା ଲେଖା ହୁଏ ହେଇଥାଉ ପୁରୀରେ ଯାହା ହେଉଛି ତାହେଲେ ସେଇଟାକୁ ଆମକୁ ଚିନ୍ତା କରିବାକୁ ହେବ କିନ୍ତୁ ଏଥରକ ଆମେ ଆଉ ଛାଡ଼ିବା ନାହିଁ ଇନଫ୍ ଇଜ୍ ଇନଫ୍ ଆମେ ତାପରେ ଆମର ତ ଉପାୟ ହେବ ଲିଗାଲ୍ ଅପସନ୍ ଆମେ ତାକୁ ଏକ୍ସପ୍ଲୋର୍ କରିବା ଆମେ ଏଥର ଛାଡ଼ିବାନି ହଁ ଆମେ ଛାଡ଼ିବାନି ଏଥରକା ଆମେ ବହୁତ ଅପେକ୍ଷା କଲୁ ବହୁତ କଥାବାର୍ତ୍ତା କଲୁ ବହୁତ ଆଲୋଚନା କଲୁ ବହୁତ ଶାସ୍ତ୍ର କଥା ତାଙ୍କୁ ବୁଝେଇଲୁ ଯେ ଆପଣ ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇକି ରଥଯାତ୍ରା କରୁଛନ୍ତି ବାସ୍ତବରେ ସେଇଟା ଗୋଟେ ପ୍ରଚାର ଯାତ୍ରା ଆମର ପରମ୍ପରା ଅନୁସାରେ ଶାସ୍ତ୍ର ଅନୁସାରେ ସେଇଟା ରଥଯାତ୍ରା ନୁହଁ ତେଣୁ ପ୍ରଚାର ଯାତ୍ରା ଆପଣ କରିବେ ଧର୍ମର ପ୍ରଚାର ପାଇଁ ବୈଷ୍ଣବ ଧର୍ମର ପ୍ରଚାର ପାଇଁ ଇସ୍କନର ପ୍ରଚାର ପାଇଁ ସେଥିରେ ସେଇଟା ଆନନ୍ଦର କଥା କିନ୍ତୁ ଜଗନ୍ନାଥ ମହାପ୍ରଭୁ କାହିଁକି ନେଉଛନ୍ତି ସେଥିରେ କୌଣସି ଅନ୍ୟ ଧର୍ମ ହେଇଥିଲେ ଖ୍ରୀଷ୍ଟିଆନ ଧର୍ମ ହେଇଥିଲେ ବା ମୁସଲମାନ ଧର୍ମ ହେଇଥିଲେ ଯଦି କୌଣସି ଗୋଷ୍ଠୀ ଖ୍ରୀଷ୍ଟମାସ ଅଲଗା ଦିନରେ ପାଳନ କରିବାକୁ ଆରମ୍ଭ କଲେ ବା ପ୍ରଫେଟ୍ ମହମ୍ମଦଙ୍କର ଜନ୍ମତିଥି ବା ଇଦ୍ ଉଲ୍ ଫିତର୍ ବା ରମଜାନ ଅନ୍ୟ ସମୟରେ ଆରମ୍ଭ କଲେ ତାଙ୍କୁ କ'ଣ ସେମାନେ ଛାଡ଼ନ୍ତେ ଗୋଟେ ଦିନ ବି ଛାଡ଼ନ୍ତେ ନାହିଁ ଆମେ ତାଙ୍କୁ କେତେ ବର୍ଷ ଛାଡ଼ିଲୁଣି ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।